ବର୍ତ୍ତମାନ ସରକାରଙ୍କର ମାନେ ନିଷ୍କ୍ରିୟତାର ଉପରେ ତିନୋଟି ପ୍ରଶ୍ନ। ସରକାର ସରକାର ବର୍ତ୍ତମାନ ଯାହା ଆମର ମଧୁ ଭାଇ ବଂଶାର ପୂର୍ବତନ ସଭାପତି ଯାହା କହିଲେ ତାହା ହଉଛି ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ ମାନେ କଥାବାର୍ତ୍ତା। ଏବଂ ଦ୍ୱିତୀୟ କଥା ହେଲା, ଯୋଉଭଳି ଭାବରେ ବିଏମ୍ସି କର୍ତ୍ତୃପକ୍ଷ ଆଜି ନିଜେ କହିଲେ ଯେ ଆମେ ଡିଏମିଟି କି କେସ୍ ଫରୱାର୍ଡ କରିଦବୁ, ବିଏମ୍ସି ତା ନିଜର କପଡ଼ା ଛାଡ଼ିଦେଲା। କିନ୍ତୁ ଏ ଦାୟିତ୍ୱଟା ହଉଛି ବିଏମ୍ସିର, ଏ ଦାୟିତ୍ୱଟା ହଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କର୍ପୋରେସନ କମିଶନରଙ୍କର, ଯେହେତୁ ସିଏ ବର୍ତ୍ତମାନ ଭୁବନେଶ୍ୱରରେ କୋଭିଡ ପରିଚାଳନା ଦାୟିତ୍ୱ ତାଙ୍କ ଉପରେ ନାସ୍ତ। ଦ୍ୱିତୀୟ କଥା, ଆପୋଲୋ ହସ୍ପିଟାଲ ଯେତେବେଳେ ଜମି ନେଲା ମାତ୍ର ଗୋଟିଏ ଟଙ୍କାରେ ପ୍ରାୟ 5 ଏକର ଜମି ତାକୁ ଗଭର୍ଣ୍ଣମେଣ୍ଟ ସରକାର ମାଗଣାରେ ଦେଲେ। କଣ ପାଇଁ ଦେଲେ? ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେ ସେ ଗରିବ ଲୋକଙ୍କୁ 25% ଲୋକଙ୍କୁ ମାଗଣା ସେବା ଯୋଗେଇବ, ଏବଂ 25% ତ ଦୂର କଥା, ସିଏ ମାନେ -25% ମଧ୍ୟ ସେ ଲୋକଙ୍କୁ ସେବା ଯୋଗାଉନି। ତାର ଉଦାହରଣ ଏଠି ଆପଣଙ୍କ ଅର୍ଗସ ନ୍ୟୁଜ ପାଖରେ। ଦ୍ୱିତୀୟ କଥା, ଯୋଉ ଇଂରେଜୀ ବିଲ୍ କରିଛନ୍ତି, ଯେତେ ଗୋଟେ ପାଠ ପଢା ଲୋକ ସିଏ ଯଦି ଇଂରେଜୀ ବିଲ୍ ଜାଣିଲା, ସାଧାରଣ ଗୋଟେ ମଳି ମୁଣ୍ଡିଆ ସିଏ ଯଦି ଯାଇକି ଆପଲରେ ଭର୍ତ୍ତି ହେଇଥାନ୍ତା, ତାହେଲେ ସିଏ କେମିତି ଜାଣିଥାନ୍ତା ଇଂରେଜୀରେ ଲେଖା ହେଇଛି ଯେ ଗୋଟେ ସିରିଞ୍ଜର ଦାମ 1300 ଟଙ୍କା, ଗୋଟେ କଟନର ଦାମ 900 ଟଙ୍କା, ଗୋଟେ ମାସ୍କର ଦାମ 800 ଟଙ୍କା, ଯୋଉ ମାସ୍କଟା ସିଏ ନିଜେ ପିନ୍ଧିନି, ଗୋଟେ ପେସେଣ୍ଟ ମାନେ ଗୋଟେ ନର୍ସ ପିନ୍ଧିକି ଯାଇକି ତାକୁ ଟ୍ରିଟମେଣ୍ଟ କରିଛି। ଆଠୁ ବଡ ଲଜ୍ଜାଜନକ ଦୁଃଖର ବିଷୟ କିଛି ନାହିଁ। ଆଉ ଇଏ ସରକାର, ଇଏ ହେଲା ହାତୀର ଦାନ୍ତ, ଆଗେ ଦେଖେଇବା ପାଇଁ ଗୋଟିଏ, ଖାଇବା ପାଇଁ ଗୋଟିଏ, ଲୁଟିବା ପାଇଁ ଗୋଟିଏ। ଏମାନେ ଲୋକଙ୍କୁ କହୁଛନ୍ତି ବିଏମ୍ସି ଆମ ଆପଣଙ୍କ ସାଥିରେ, କିନ୍ତୁ ବିଏମ୍ସି ଆମର ସାଥିରେ ନୁହେଁ, ବିଏମ୍ସି ଆମ ତଣ୍ଟିରେ।